ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍ ଆଣ୍ଡ ପାୱାରଫୁଲ୍। ନୌକାରେ ପାର ହେବା ପାଇଁ ଜଣେ କୈବର୍ତ୍ତ ଭାଇଙ୍କୁ ଡକରାଯାଇଥିଲା। ରାମଚନ୍ଦ୍ରଙ୍କୁ, ସୀତାଙ୍କୁ, ଲକ୍ଷ୍ମଣଙ୍କୁ ପାର କରିବା ପାଇଁ ନିଷାଦ ରାଜ୍ୟର ରାଜା ବ୍ୟବସ୍ଥା କରାଇଥିଲେ। ନିଷାଦ ନାମକ ରାଜ୍ୟ, ଯେଉଁ ରାଜ୍ୟରେ କେବଳ କୈବର୍ତ୍ତ ଭାଇ ଭଉଣୀମାନେ ବସବାସ କରୁଥିଲେ। ନିଷାଦ କହିଲେ କୈବର୍ତ୍ତ, ନିଷାଦ ରାଜ ଗୁହକ ଶ୍ରୀରାମଙ୍କ ପାଦ ଧୌତ କରିବାରେ ସମର୍ଥ ହୋଇଥିଲେ। ଛୋଟ ଲୋକଙ୍କୁ କିପରି ଭାବରେ ସମାଜରେ ଆଗଧାଡ଼ି ରଖାଯାଇପାରିବ, ଜଣେ ପ୍ରଜାବତ୍ସଳ ରାଜା ତାହାକୁ ଠିକ୍ ଭାବରେ ଅନୁଭବ କରିଥିଲେ। ରାଜତନ୍ତ୍ରର ଭିତ୍ତିପ୍ରସ୍ତର ରାମାୟଣ ରୁ ହିଁ ସୃଷ୍ଟି ହୋଇଛି, ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍ ଆଣ୍ଡ ହାଇ ପ୍ରୋଫାଇଲ୍, ଏହାକୁ ନେଇ 14 ବର୍ଷ ବନବାସ ସହିତ ପୋଷାକ ପତ୍ରରେ ରହିଛି ଅନେକ ସ୍ୱତନ୍ତ୍ରତା ଓ ସାନ୍ନିଧ୍ୟତା। ଏହି ଦୃଶ୍ୟ ଦେଖିଲେ ମନେ ହୁଏ ସେହି ପ୍ରଫେସନ୍ ଆଜି ବି ଏହି କୈବର୍ତ୍ତ ସମାଜରେ ବସବାସ କରୁଥିବା ଭାଇ ଭଉଣୀମାନଙ୍କୁ ଏହି ସୂଚନା ପ୍ରଦାନ କରୁଛି ଯେ ବାସ୍ତବିକ ଏହି ନିଷାଦ ଅର୍ଥାତ୍ କୈବର୍ତ୍ତ ସମ୍ପ୍ରଦାୟର ଜଣେ ଭାଇ ଯାହାଙ୍କର ନାଁ ଥିଲା ଗୁହକ, ସେ ରାମଚନ୍ଦ୍ରଙ୍କର ପାଦ ଧୌତ କରି ଇତିହାସ ସୃଷ୍ଟି କରିଛନ୍ତି। ଯେତେବେଳେ ବ୍ରହ୍ମା ଶିବ ଫେଲ୍ ମାରିଥିଲେ ବିଷ୍ଣୁଙ୍କର ପାଦ ଧୌତରେ, ସେତେବେଳେ ଜଣେ ନିଷ୍କପଟ ନିରୀହ ସରଳ ଗରିବ ମେଧାବୀ ରାମଚନ୍ଦ୍ରଙ୍କର ପଦଧୌତ କରିବା ଇତିହାସ ଏକ ଭିନ୍ନ ପରିଚୟ ସୃଷ୍ଟି କରୁଛି। ରାମାୟଣ ଏବଂ ମହାଭାରତ ଏହି ଦୁଇ ମହାକାବ୍ୟ ଭାରତର ଇତିହାସ ଲିଖନରେ ସାହାଯ୍ୟ କରିଛି। ଇତିହାସ କେବେ ଆଶଙ୍କା କରେନି, ଆଶା ସଞ୍ଚାର ସୃଷ୍ଟି କରେ। ଶୃଙ୍ଗ ବେବପୁର ନାଁ ସହିତ ସମ୍ପର୍କ ରହିଛି ରାମାୟଣର ସେହି ଦିନର କଥାବସ୍ତୁ। ଭାରତର ଉତ୍ତର ପ୍ରଦେଶରେ ରହିଛି ଏହି ସ୍ଥାନ ଶୃଙ୍ଗ ବେବପୁର। ଭାରତର ଇତିହାସ ସହିତ ଏହି କୈବର୍ତ୍ତ ସମ୍ପ୍ରଦାୟର ଜାତିର ସମ୍ପର୍କ କେତେ ପୁରୁଣା, ଏ ଦୃଶ୍ୟ ଲେଖା ଆପଣଙ୍କୁ ଅନେକ ସୂଚନା ଦେଇପାରିବ। ପର୍ଯ୍ୟଟନର ପରିସରକୁ ଆସିଛି ଏହି ଶୃଙ୍ଗ ବେବପୁର। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଛୁଟି ଆସନ୍ତି, ଏହି ସ୍ଥାନକୁ ଦେଖନ୍ତି ଶ୍ରୀରାମାୟଣର ଚିତ୍ର ଏବଂ ଚରିତ୍ରର ଅନେକ କଥା। ଟୁରିଜିମ୍ ସହିତ, ଭୋକେସନାଲ୍ ଏଜୁକେସନ୍ ସହିତ ରାମାୟଣର ସମ୍ପର୍କ କେତେ କ୍ଲୋଜ୍ ତା ଆପଣ ଅନୁଭବ କରିପାରିବେ।